ଭାଇମାନେ, ଯଦି କିଛି ଲୋକ ଆପଣଙ୍କୁ ଖରାପ ଭାବୁଛନ୍ତି, ତେବେ ଏକଥାକୁ ନେଇ କେବେ ଚିନ୍ତା କର ନାହିଁ, କାହିଁକି ନା ଆପଣଙ୍କୁ ସେମାନେ ସେତିକି ଜାଣିଛନ୍ତି ଯେତିକି ତାଙ୍କର ବୁଝିବା ଶକ୍ତି ଅଛି। ବାରମ୍ବାର ଅପମାନ ହେଲା ପରେ ବି ଯେଉଁ ମଣିଷ ଆପଣଙ୍କୁ ଛାଡ଼ିଯାଏ ନାହିଁ, ଏହା ମାନେ ନୁହେଁ ଯେ ସେ ନିର୍ଲଜ୍ଜ ଅଟେ। ବରଂ ସତ କଥା ତ ଏହା ଅଟେ କି ତା ଜୀବନରେ ନା ଆପଣଙ୍କ ସ୍ଥାନ ଠାରୁ ତାଙ୍କ ଇଜ୍ଜତ ଠାରୁ ବଡ଼। ଯେ ଏକୁଟିଆ କାନ୍ଦିକି ଚୁପ୍ ହୋଇଯାଏ ନା, ସେ ନିଜ ଦୁଃଖ କଷ୍ଟକୁ ଲୁଚାଇବା ଶିଖି ଯାଇଥାଏ। ସେହି ମଣିଷ ହିଁ ଏ ଦୁନିଆରେ ଅଧିକ ଶକ୍ତିଶାଳୀ ହୋଇଯାଇଥାଏ। ଆଉ ଭାଇମାନେ, ଗୋଟିଏ କଥା ମନେ ରଖିବେ, ସବୁଠୁ ଅଧିକ ଅପମାନ ନା ଆପଣର ଲୋକଙ୍କ ଠାରୁ ହିଁ ମିଳିଥାଏ। ଯେତେବେଳେ ସବୁ ଲୋକ ଆପଣଙ୍କୁ ଚାଲି ଯାଇଥାନ୍ତି ନା, ସେତେବେଳେ ଆପଣଙ୍କ ଭିତରେ ଥିବା ସାହସ ଆଉ ଶକ୍ତି ବାହାରକୁ ବାହାରିଥାଏ, କାହିଁକି ନା ସାହାରା ମଣିଷକୁ ଦୁର୍ବଳ କରିଦେଇଥାଏ। ଆପଣଙ୍କ ବୟସ ଯେତେ ହେଉନା କାହିଁକି, ପ୍ରତ୍ୟେକ ଦିନ ନା ଜୀବନ ଆପଣଙ୍କୁ କିଛି ନା କିଛି ଶିକ୍ଷା ଦେଇଥାଏ। କିଛି ଜାଣିବାକୁ ଚେଷ୍ଟା କର, ନହେଲେ କିଛି ହରେଇ ଦିଅ, କିନ୍ତୁ ନିଜ ସ୍ୱାର୍ଥ ପାଇଁ ନା କେବେ ବି କାହାର ବ୍ୟବହାର ନ କର। ଆଉ ଭାଇମାନେ, କାହାକୁ ବି ଏତେ ଅଧିକାର ଦିଅ ନାହିଁ ଯେ ସେ ତୁମ କଷ୍ଟର କାରଣ ସାଜିବ। ଆଉ କାହାକୁ ବି ଏତେ ସମୟ ଦିଅ ନାହିଁ ଯେ ସେ ତୁମକୁ ଅଣଦେଖା କରି ଚାଲିଯିବ। ସମ୍ପର୍କ ଯଦି ଆବଶ୍ୟକତା ଠାରୁ ଯୋଡ଼ା ହୋଇଥାନ୍ତା ନା, ତେବେ ତାହା କେବେ ବି ଖୁସି ଦିଏ ନାହିଁ। ସମ୍ପର୍କ ଯଦି ହୃଦୟରୁ ଯୋଡ଼ା ଯାଇଥାଏ ନା, ତେବେ ତାହା କେବେ ବି ସାଥ ଛାଡ଼ି ନଥାଏ। ଯଦି ଲୋକ ଆପଣଙ୍କ ବଳ ଗୁଣକୁ ଦୁର୍ବଳତା ଭାବୁଛନ୍ତି ନା, ତେବେ ତାହା ତାଙ୍କର ସମସ୍ୟା ଅଟେ। ଆପଣଙ୍କ ଆଇନ ଆପଣ ଆଇନା ଆଇନା ହୋଇକି ରୁହ। ସମସ୍ୟା ତାଙ୍କର ଅଟେ ଯାହା ମୁହଁ ଖରାପ। କୌଣସି ବି ବ୍ୟକ୍ତି ନା ଆମର ଶତ୍ରୁ କିମ୍ବା ମିତ୍ର ହୋଇକି ଏ ସଂସାରକୁ ଆସିନଥାଏ। ଆମ ବ୍ୟବହାର ଆଉ ଶବ୍ଦକୁ ଶତ୍ରୁ ଆଉ ମିତ୍ର ବନାଇ ଦେଇଥାଏ। ଯଦି ନିଜ ଉପରେ ଅଛି ବିଶ୍ୱାସ ଆଉ ଈଶ୍ୱରଙ୍କ ଉପରେ ଅଛି ଭରସା ନା, ତେବେ ଯେତେ ସମସ୍ୟା ଆସୁନା କାହିଁକି, ବାହାରି ଯାଇଥାଏ କିଛି ନା କିଛି ରାସ୍ତା। ଯଦି ତୁମ ପାଖରେ ତୁମ ବାପା ମା ଆଉ ପ୍ରିୟଜନ ତୁମ ସାଥିରେ ଅଛନ୍ତି ନା, ତେବେ ଏକଥା ବୁଝିଯାଅ କି ଏ ଜୀବନ ତୁମଠାରୁ କିଛି ବି ଛଡ଼େଇ ନେଇ ନାହିଁ। ଲୋକ ଚାହାନ୍ତି କି ଆପଣ ଭଲରେ ରୁହ, କିନ୍ତୁ ସେମାନେ କେବେ ଏହା ଚାହାନ୍ତି ନାହିଁ ଯେ ଆପଣ ତାଙ୍କଠାରୁ ଅଧିକ ଭଲରେ ରୁହନ୍ତୁ ବୋଲି। ଭଲରେ ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଯାଇଥାଏ ନା, ତା ପାଖରେ ସବୁ ଜିନିଷ କୌଣସି ନା କୌଣସି ବାଟରେ ପହଞ୍ଚି ଯାଇଥାଏ। ଯଦି କିଛି ନୂଆ କରିବା ପାଇଁ ଚାହୁଁଥାଅ ନା, ତେବେ କେବେ ବି ଭୟ କର ନାହିଁ କି ଏହା ଚିନ୍ତା କର ନାହିଁ ଯେ ହାରିଯିବେ ବୋଲି। ହାରିବା ତ କେବେ ବି ହୋଇନଥାଏ। ଜିତିବା ନହେଲେ କିଛି ଶିଖିବା ସବୁବେଳେ ହୋଇଥାଏ। ବୁଦ୍ଧିମାନ ସିଏ ଯେ ଦୁର୍ବଳତାକୁ ନା କାହା ଆଗରେ ପ୍ରକାଶ କରେ ନାହିଁ। ନିଜ ଘରର ଗୁପ୍ତ କଥା, ଧନହାନି କଥା, ଧୋକା ଖାଇଥିବା କଥା, ମନର ଚିନ୍ତା, ଏ କଥା ଗୁଡ଼ିକ ନା ନିଜ ଭିତରେ ସୀମିତ ରଖିବା ଉଚିତ। କେବେ ବି କାହା ଆଗରେ ନିଜର ଦୁର୍ବଳତା ପ୍ରକାଶ କରିବା ନାହିଁ, କାରଣ ଏହାକୁ ଆପଣ ନିଜର ଭାବି କହିବେ, ପ୍ରଥମେ ସେହି ବ୍ୟକ୍ତି ହିଁ ତାର ଫାଇଦା ଉଠେଇବ, କାରଣ ସେ ହିଁ ଜାଣିଥାଏ ଆପଣଙ୍କ ଦୁର୍ବଳତା କ'ଣ। ତୁମେ ଠିକ୍ ଅଛ ବୋଲି ନା କାହାକୁ ପ୍ରମାଣ ଦେବା ପାଇଁ ଆବଶ୍ୟକ ନାହିଁ। ତୁମେ ଠିକ୍ ହୋଇ ରୁହ, ଏହା ହିଁ ଯଥେଷ୍ଟ। କାରଣ ଯିଏ ଦୁର୍ବଳତାକୁ ବିଶ୍ୱାସ କରେ, ତାକୁ ପ୍ରମାଣର ଆବଶ୍ୟକ ନାହିଁ। ଆଉ ଯିଏ ତୁମକୁ ବିଶ୍ୱାସ କରେ ନାହିଁ, ତାହାକୁ ଯେତେବେଳେ କହିଲେ ବି ସେ ମାନିବ ନାହିଁ। ଯେତିକି ନଇଯାଅ ସେତିକି ନଇଯାଅ ଯେତିକି ଆବଶ୍ୟକ, କିନ୍ତୁ ଅନାବଶ୍ୟକ ନଇବା ଦ୍ୱାରା ଲୋକ ତୁମକୁ ଛୋଟ ଭାବିବେ। ଏ ସଂସାରରେ ଆଜି ପର୍ଯ୍ୟନ୍ତ କାହାକୁ ଧନରୁ, ଭୋଜନରୁ, ଜୀବନରୁ, ସ୍ତ୍ରୀ ପାଖରୁ ପୂର୍ଣ୍ଣ ତୃପ୍ତି ମିଳିନାହିଁ। ଏମାନଙ୍କର ଯେତେ ଉପଭୋଗ କରିବେ ନା, ସେତେ ଅଧିକ ଏମାନଙ୍କୁ ପାଇବାକୁ କାମନା ପଡ଼ିବ। ଯେଉଁଠି ଆପଣଙ୍କୁ ସମ୍ମାନ ନାହିଁ, ସେ ଜାଗାକୁ କେବେ ବି ଯିବାର ନାହିଁ, ଯିବାର ଆବଶ୍ୟକ ନାହିଁ, ତାହା କାହା ଘରେ ହେଉ ଅବା ହୃଦୟରେ। ଆଉ ଭାଇମାନେ, ଅହଙ୍କାର ବି ଆବଶ୍ୟକ ହୋଇଥାଏ ଯେବେ କଥା ଅଧିକାରର, ଚରିତ୍ରର ଏବଂ ସମ୍ମାନର ହୋଇଥାଏ। ଭାଇମାନେ, ମୂର୍ଖ ବ୍ୟକ୍ତିଙ୍କ ଠାରୁ ନିଜ ପ୍ରଶଂସା ଶୁଣିବା ଅପେକ୍ଷା ନା ଜ୍ଞାନୀ ଲୋକଙ୍କ ଠାରୁ ଗାଳି ଶୁଣିବା ଭଲ। ଅହଙ୍କାର ଭିତରେ ବୁଡ଼ି ଯାଇଥିବା ଲୋକଙ୍କୁ ନିଜ ଭୁଲ କେବେ ବି ଦେଖା ନଯାଏ, ଆଉ ଅନ୍ୟର ଭଲ କଥାକୁ ସେ ବୁଝିପାରେ ନାହିଁ। ଭାଇମାନେ, ଅହଙ୍କାର ହିଁ ମଣିଷକୁ ଦୁର୍ବଳ କରିଦେଇଥାଏ। ଧୋକା ଖାଇବାର ମାନେ ଏହା ନୁହେଁ ଯେ ଆପଣଙ୍କ ଚାଲିବା ଛାଡ଼ିଦେବେ, ବରଂ ଧୋକା ଖାଇବା ଆବଶ୍ୟକ ହୋଇଥାଏ ଯେତେବେଳେ ଲଢ଼େଇ ନିଜ ଲୋକଙ୍କ ସହିତ ହୋଇଥାଏ। ଆଉ ଭାଇମାନେ, ଜିତିବା ସେତେବେଳେ ଆବଶ୍ୟକ ହୋଇଥାଏ ଯେତେବେଳେ ଲଢ଼େଇ ନିଜ ସହିତ ହୋଇଥାଏ। ଯାହା ପାଖରେ ଭଲ ଗୁଣ ଅଛି, ଯାହା ପାଖରେ ଧର୍ମ ଅଛି, ସେ ହିଁ ଜୀବିତ ଅଛି ଏ ଦୁନିଆରେ। ଆଉ ଭାଇମାନେ, ଗୁଣହୀନ ଧର୍ମହୀନ ବ୍ୟକ୍ତିର ଜୀବନ ନିରର୍ଥକ ହୋଇଥାଏ। ଜୀବନ ନା ଭବିଷ୍ୟତରେ ଅଛି ନା ଅତୀତରେ ଅଛି, ଜୀବନ ତ ଏହି ମୁହୂର୍ତ୍ତରେ ଅଛି। ବଞ୍ଚିବା ପାଇଁ ନା ପ୍ରତ୍ୟେକ ଦିନ ମରିବାକୁ ପଡ଼େ ଏଠି, କେବେ ଭୋକିଲା ପେଟରେ ତ କେବେ ବିନା ପରିଶ୍ରମରେ, କେବେ ଦାୟିତ୍ୱର ବୋଝରେ ତ କେବେ ଟିକେ ହସିବା ପାଇଁ। ଅନେକ ବାହାନା ଖୋଜିବାକୁ ପଡ଼େ ଏଠି, କେବେ ଏକାନ୍ତରେ ତ କେବେ ଭିଡ଼ ଭିତରେ, କେବେ ପୁଣି ଅତୀତରେ ଭାବନାରେ। ଭାଇମାନେ, ଦୁଃଖ ସମସ୍ତଙ୍କ ଜୀବନରେ ଆସିଥାଏ। କିଛି ଲୋକଙ୍କ ଦୁଃଖରେ ଭାଙ୍ଗି ପଡ଼ନ୍ତି। ଭାଇମାନେ, ଦୁଃଖ ତ ସମସ୍ତଙ୍କ ଜୀବନରେ ଆସିଥାଏ। କିଛି ଲୋକଙ୍କ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି ତ ଆଉ କିଛି ଲୋକ ସେଇ ଦୁଃଖକୁ ସହି ଜୀବନରେ ଆଗକୁ ବଢ଼ିଥାନ୍ତି। ଜୀବନରେ କାହାକୁ କନ୍ଦେଇ ଦାନ ଧର୍ମ କଲେ କିଛି ଲାଭ ନାହିଁ। ଭାଇମାନେ, ଯଦି ଦୁଃଖୀ ମଣିଷ ମୁହଁରେ ହସ ଫୁଟାଇ ପାରିଲ ନା, ତେବେ ତୁମକୁ ମନ୍ଦିର ଯିବାକୁ ପଡ଼ିବ ନାହିଁ। ଆଜିର ଦିନ କାଲିର ସ୍ମୃତି ପାଲଟିଯିବ, ତା ଦୁଃଖରେ ହେଉ ଅବା ସୁଖରେ ହେଉ। ତେଣୁ ପ୍ରତି ମୁହୂର୍ତ୍ତକୁ ନା ଉପଭୋଗ କର। ଆମେ ଯାହା ପାଇଛୁ ତାହା ଆମ ଭାଗ୍ୟ ଠାରୁ ଅଧିକ। ଯଦି ଆପଣଙ୍କ ପାଦରେ ଜୋତା ନାହିଁ ନା, ତେବେ ଦୁଃଖିତ ହୁଅ ନାହିଁ। ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ଜୋତା ପିନ୍ଧିବା ପାଇଁ ତାଙ୍କ ପାଖରେ ପାଦ ହିଁ ନାହିଁ। ସବୁବେଳେ ନିଜ ହୃଦୟକୁ ସଫା ରଖିଥାନ୍ତି। ହିସାବ ରୋଜଗାରର ନୁହେଁ, ସମ୍ପର୍କର ହୋଇଥାଏ। ଯାହା ବିତିଗଲା ତାକୁ ପଛକୁ ଚାହିଁ କେବେ ବି ଦେଖିବ ନାହିଁ, ନହେଲେ ଯାହା ଆଗକୁ ମିଳିବାର ଥିବ ନା, ହରାଇବାକୁ ପଡ଼ିବ। ପାଦରେ ଟଳମଳ ହେବାକୁ ସମସ୍ତେ ଦେଖିଥାନ୍ତି, କିନ୍ତୁ ମୁଣ୍ଡରେ କେତେ ବୋଝ ଅଛି ତାହା କେବେ ବି ଦେଖିପାରନ୍ତି ନାହିଁ। ବିପଦ ଆସିଲେ ନା ସଚ୍ଚୋଟ ରୁହ, ଧନ ଆସିଲେ ସରଳ ରୁହ, କ୍ରୋଧ ଆସିଲେ ନିଜକୁ ଶାନ୍ତ ରଖ, ଅଧିକାର ମିଳିଲେ ବିନମ୍ର ହୁଅ। ସଫଳ ଲୋକ ନିଜର ନିଷ୍ପତ୍ତି ବଳରେ ଦୁନିଆକୁ ବଦଳାଇ ଦେଇଥାନ୍ତି, କିନ୍ତୁ ଅସଫଳ ଲୋକ ନା ଦୁନିଆ ଡରରେ ନିଜ ନିଷ୍ପତ୍ତି ବଦଳାଇ ଦେଇଥାନ୍ତି। ଅତୀତକୁ ନା କେବେ ବି ବଦଳାଇ ପାରିବେ ନାହିଁ, କିନ୍ତୁ ଭବିଷ୍ୟତ ଆପଣଙ୍କ ହାତରେ ଅଛି। ଚେଷ୍ଟା କଲେ ନିଶ୍ଚୟ ବଦଳାଇ ପାରିବେ। ନା ଆସ୍ତିକ ହୁଅ ନା ନାସ୍ତିକ ହୁଅ, ଯାହା ବାସ୍ତବିକ ଆଉ ଭଲ ଲାଗୁଛି ନା ତାକୁ ଗ୍ରହଣ କର, ଆଉ ଯାହା ଖରାପ ଲାଗୁଛି ତାକୁ ତ୍ୟାଗ କର। ତା ବସ୍ତୁ ହେଉ ଅବା ମଣିଷ, ଲୋକ ସବୁବେଳେ ନା ଆପଣଙ୍କ ସଫଳତାକୁ ହିଁ ଦେଖିଥାନ୍ତି। କେବେ ଏହା ଦେଖିନଥାନ୍ତି ଯେ ଆପଣ ସେ ସଫଳତାକୁ ପାଇବା ପାଇଁ ଆପଣ କେତେ ପରିଶ୍ରମ କରିଛନ୍ତି। ଯିଏ ଆପଣଙ୍କୁ ଭୁଲ ବୁଝନ୍ତି ନା, ସେ ଆପଣଙ୍କ ଚୁପ୍ ରହିବାର ଅର୍ଥ ବି ବାହାର କରି ନେଇଥାନ୍ତି। ସେଥିପାଇଁ ଭାଇମାନେ, ଲୋକଙ୍କ କଥାକୁ ହୃଦୟକୁ ନେବା ଆଜିଠୁ ହିଁ ଛାଡ଼ିଦିଅ। ତାହା କର ଯାହା ଆପଣଙ୍କୁ ଠିକ୍ ଲାଗୁଛି। ଯାହାକୁ ଆପଣଙ୍କର ଆବଶ୍ୟକ ନାହିଁ ନା, ତାକୁ ଜବରଦସ୍ତି ଆପଣଙ୍କ ଭଲ ପାଇବା ଦେବାକୁ ଚେଷ୍ଟା କର ନାହିଁ, କାରଣ ଏପରି କଲେ ନା ସେ ଆପଣଙ୍କ ଭାବନା ସହ ଆପଣଙ୍କୁ ବି ଦଳିମ କଚିଦେବ। କାହାର ଭଲ କରିକିନା କାହାଠାରୁ କିଛି ପାଇବାକୁ ବି ଆଶା ରଖ ନାହିଁ, କାରଣ ଭଲ କର୍ମର ଫଳ ଭଗବାନ ଦେଇଥାନ୍ତି, ମଣିଷ ନୁହେଁ। ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ, ଏସବୁ ଚିନ୍ତା କରିବା ଛାଡ଼ିନା ନିଜକୁ ଯାହା ଭଲ ଲାଗୁଛି ତାହାକୁ ହିଁ ପ୍ରାଧାନ୍ୟ ଦିଅନ୍ତୁ। କାରଣ ଲୋକ ଭଲ କଲେ ବି କହିବେ ଆଉ ଖରାପ କଲେ ବି କହିବେ। ସବୁବେଳେ ଭାଙ୍ଗି ପଡ଼ିବା ମାନେ ନା ଶେଷ ନୁହେଁ, ବେଳେବେଳେ ଭାଙ୍ଗି ପଡ଼ିବା ଦ୍ୱାରା ନା ଜୀବନ ଆରମ୍ଭ ମଧ୍ୟ ହୋଇଥାଏ। ତେଣୁ ଧୈର୍ଯ୍ୟ ରଖନ୍ତୁ, ଜୀବନ ଆରମ୍ଭ ମଧ୍ୟ ହୋଇଯାଇପାରେ। ଯାହା ବିଚାରରେ ସ୍ୱାଭିମାନର ମହକ ରହିଛି, ଯାହା ବିବେକରେ ସତ୍ୟତାର ସ୍ୱାଦ ରହିଛି ନା, ତାହା ସମ୍ପୂର୍ଣ୍ଣ ଜୀବନ ତୁମକୁ, ଯାହା ବିବେକର ସତ୍ୟତାର ସ୍ୱାଦ ରହିଛି ନା, ତାହା ସମ୍ପୂର୍ଣ୍ଣ ଜୀବନ ମହକୁଥିବା ଗୋଲାପ ପରି ହୋଇଥାଏ। ପକେଟରେ ପଇସା ନଥାଉ, କିନ୍ତୁ ଆତ୍ମସମ୍ମାନ ଥିବା ଜରୁରୀ ଅଟେ। ମୁଣ୍ଡରେ ବୁଦ୍ଧି ନଥାଉ, ବିବେକ ଥିବା ଜରୁରୀ। ଜ୍ଞାନୀ ହୋଇନଥାଅ, ଧନୀ ହେବା ଜରୁରୀ। ବଡ଼ ଲୋକ ହେଇନଥାଅ, କିନ୍ତୁ ହୃଦୟରୁ ହେବା ଜରୁରୀ।